ନିୟ ଶ୍ୱଶୁରେ ମାନନୀୟ ଶ୍ୱଶୁରେ ମୋ ଦୋଷ ଦୋଷ କ୍ଷମା କରିସାରିଲେଣି ଆଉ ନାହିଁ ମୋ ପାଖରେ ନେଇଯାଅ ତମ ଝିଅ ତମ ସାଥିରେ ମାନନୀୟ ଶ୍ୱଶୁରେ ବାହାଘର ଠାରୁ ତୁମ ଝିଅ ଦିନେ ଓଢ଼ଣା ଦେଇନି ମୁଣ୍ଡରେ ଦିନରେ ଡ୍ରେସ୍ ନାଇଟି ପିନ୍ଧିକି କଳି କରେ ମଝି ଦାଣ୍ଡରେ ଆଜି ଯାଏ ସେ ତ ସିନ୍ଦୁର ନାୟୁନି ଏ ଯାଏ ଟିକିଲି ନାଉଛି ବାପା ବୋଉ ତାକୁ କହିଦେଲେ ପଦେ ମୁହଁରେ ଜବାବ ଦେଉଛି ମୋର ବରଷ ହେଲାଣି ବାହାଘର ହେଲା ମୁଁ କେମିତି ରହିବି ସଂସାରେ ନେଇଯାଅ ତମ ଝିଅ ତମ ସାଥିରେ ମୋବାଇଲଟାକୁ କାନରେ ଲଗାଇ ଘଣ୍ଟା ଘଣ୍ଟା କଥା ହେଉଛି ବୋଉ ପଚାରିଲେ ବାପ ଘର ବୋଲି କଥାକୁ ଏଡ଼ାଇ ଦେଉଛି ମୋର ବରଷ ପୂର୍ବ ବାହାଘର ହେଲା ବାପା ଜାଣିବ ମୁଁ କେମିତି ରହିବି ସଂସାରେ ନେଇଯାଅ ତମ ଝିଅ ତମ ସାଥିରେ ସଂକ୍ରାନ୍ତି ନାହିଁ ଗୁରୁବାର ନାହିଁ ନିତି ଆଇଁଷ ଖାଉଛି ନଣନ୍ଦ ସାଥିରେ ଝଗଡ଼ା ଲଗାଇ କବାଟ କିଳିକି ଶୋଉଛି ସେ 9ଟା ବାଜିଲେ ଛଜରୁ ଉଠୁଛି ବାସି କାମ ବୋଉ କରୁଛି ସେ କେତେ ଥର ମୋତେ ଧମକ ଦେଲାଣି କେସ୍ କରିବ ଥାନାରେ ନେଇଯାଅ ତମ ଝିଅ ତମ ସାଥିରେ ମାନନୀୟ ଶ୍ୱଶୁରେ ମାନନୀୟ ଶ୍ୱଶୁରେ ଆଉ କ୍ଷମା ନାହିଁ ମୋ ପାଖରେ ମୁଁ ଦୋଷ କ୍ଷମା କରିସାରିଲିଣି ଆଉ ନାହିଁ କ୍ଷମା ପାଖରେ ନେଇଯାଅ ତମ ଝିଅ ତମ ସାଥିରେ।